ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟର ଲଢ଼େଇର କାରଣ କ'ଣ। ତ ଫାଇନାଲି ଘମାଘୋଟର ମୁଭିର ଟ୍ରେଲରଟି ରିଲିଜ୍ ହେଇଯାଇଛି। ଯଦି ଆପଣ ଟ୍ରେଲରଟିକୁ ଦେଖିନାହାନ୍ତି, ତ ଯାଇକି ଟ୍ରେଲରଟିକୁ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଭାଇ, ମୋ ଟ୍ରେଲର ଦେଖିଲା ପରେ କହିବି, ରାଜା ଡି ସାର୍, ଆପଣ ଏ ମୁଭିଟାକୁ ଆଉ ରିଲିଜ୍ କରନ୍ତୁନି। ଆରେ ଭାଇ, ଟ୍ରେଲର ଯେମିତି ହେଇଛି, ଟ୍ରେଲରକୁ ଦେଖିକି କହିଦେବେ ମୁଭି ପୁରା ସୁପର ଡୁପର ହିଟ୍ ହେବ। ଆଉ ଏଠି ମୁଭିର ଆବଶ୍ୟକ କ'ଣ ରହୁଛି? ମାନିବାକୁ ପଡ଼ିବ ରାଜା ଡି ସାର୍, ଆପଣଙ୍କୁ ମାନିବାକୁ ପଡ଼ିବ। ମାନେ ଟ୍ରେଲର ଆପଣ ଏମିତି ବନେଇଛନ୍ତି, ମୁଭି କ'ଣ ନ ହେଇଥିବ। ଆଉ ଭାଇ କହିବି କି ଫାଇଟିଂ, ଆମ ଅଲିଉଡ଼ରେ ଏମିତି ମାନେ ପ୍ରଥମ ଏଇ ଲେବୁଲରେ ଫାଇଟିଂ ସିନ୍ ଦେଖିବାକୁ ମିଳିବ ଏଇ ଘମାଘୋଟ ମୁଭିରେ। ଭାଇ, ମାନେ ମାନିବାକୁ ପଡ଼ିବ ଭାଇ ରାଜା ଡିଙ୍କୁ, ମାନେ କ'ଣ ବନେଇଛନ୍ତି ମୁଭି। ହଁ, ଆଉ ଗୋଟେ କଥା ଭାଇ, ଏଇ ମୁଭିରେ ଯେତେକ ପିଲା ଅଛନ୍ତି, ମାନେ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ଷ୍ଟୋରି ଅଛନ୍ତି। ତ ତାଙ୍କୁ ନେଇକି କିଛି ଗୋଟେ ବଡ଼ ଖେଳ ହେଉଛି, ହେଲା କି? ତ ଯାହାକି ଆମେ ମୁଭି ଦେଖିଲା ପରେ ଜଣାପଡ଼ିବ ମୁଭିରେ କ'ଣ ହେଇଛି। ଭାଇ, ମୁଁ ତ ଆଜିଠୁ ଦିନ ଗଣିବା ଷ୍ଟାର୍ଟ କରିଦେଲିଣି। କେବେ 13 ତାରିଖ ହେବ, କେବେ ସେ ଦିନ ଆସିବ, ମୁଁ ଯାଇକି ହଲ୍ ଭିତରେ ବସିକି ଘମାଘୋଟ ମୁଭି ଦେଖିବି। ମାନେ ଆଉ ଏଇ ଟ୍ରେଲର ଦେଖିଲା ପରେ ଏକ୍ସାଇଟମେଣ୍ଟ ପୁରା ମୋର ବଢ଼ିଗଲାଣି ଭାଇ। ତ ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ତ 13 ତାରିଖରେ ଦେଖା ହେବ ସିନେମା ହଲ୍ରେ। ରହୁଛି, ବାଏ।